जय माँ दुर्गा। शरणागत दिनार्थम परित्राणं परायणी सर्वसार्थी हरि देवी नारायणी नमस्तुते। करिपूर गौरं करुणावतारं संसारसारं भुजगेन्द्रहारं सदा वसं तं हृदयरविन्दे भवं भवानी सहितं नमामि। जय मा बुढ़ी मा। संग मैंने आज मो जीवन एक सत्य घटना मु कहिबी। आज कह मोर इंजीनियरिंग पाठपढ़ा समय कथा, जो थे मोर ईश्वर प्रति अगाध भक्ति जाग्रत होता। एक सत्य घटना आपण मानक कह भिडटी को शेष जाए देखा अनुरोध। तबे ओडगाँ रघुनाथ महाविद्यालय प्लस टू आर्ट्स पढ़ी सारे मु इंजीनियरिंग करिया डिप्लोमा पढ़िया जाइली। जितेबले डिप्लोमा कॉलेज रे एडमिशन होइगला मु बहुत खुशी, कारण गोटे बहुत बड़ कॉलेज गवर्नमेंट कॉलेज रे मो नाम लेखा होइछि। खुशी रे मु डिप्लोमा कॉलेज चारियाडे बुलिबा को लागिली एवं तार समस्त रूम बुलिली, समस्त जगह देखी बहुत खुशी हुए, कारण एत्ते बड़ कॉलेज रे मो नाम लेखा हला मु पाठ पढ़िया पई आसीबी। एवं पाठ पढ़िया पई मध्य गली, जितेबेले मासे दि मास डिप्लोमा पढ़िबा पई गली, तापरे मोर जो खुशी होथली जे मु एत्ते बड़ कॉलेज को पढ़िया पई आसीछि, मु जानी पारिली जे इंजीनियरिंग रे ओडिया सब्जेक्ट बोली किसी ना, कारण मु भावी सब पाठ रे ओडिया रहुची, ओडिया सब्जेक्ट जहाँ रहुची, कारण मोर जदि सबुठ भल हो सब्जेक्ट ताहले ताहा होची ओडिया और संस्कृत, जो थे मु टॉप मार्क रखे 80 मार्क रखे साहित्य रे एवं संस्कृत 90 मार्क रुहे, किंतु इंजीनियरिंग रे से सब सब्जेक्ट न पाइवारु मो मन बहुत दुख हला। तथापि इंग्लिश रे मु बहुत लो थिली, मोर 30 मार्क आसे सदा बेले, तथापि पढ़ी जिते बेले पास करिया दरकार, डिप्लोमा पढ़िबार इच्छा थिला, गवर्नमेंट कॉलेज कम खर्च रे तेणु पढ़ाक सबुन जाए, डेली क्लास करे, बुझाप चेष्टा करे, किंतु तथापि जिते बेले एग्जाम समय आसे मोर इंग्लिश भल हो नथिबारु बाध्य होई जीवन रे केबे न करथिया काम कॉपी करिया पई इच्छा कली, कॉपी रा सहाय्य नेली, परीक्षा रे कॉपी त नेली सत, किंतु परीक्षा पूर्वरु ही धरा पड़ी गली। सार मैम माने मोठारु कॉपी नै जानती, एभली प्रथम वर्ष 6 मास सेमिस्टर प्रथम सेमिस्टर एग्जाम रे मोर 6टा पेपर रु 4टा पेपर रे बैक लागि गला, 4टा पेपर फेल हो गली। एवं सेकेंड सेमिस्टर से भली पढ़ा चलला, पुणी एग्जाम हला, सेकेंड सेमिस्टर मध्य आउ 6टा पेपर रु 4टा पेपर रे बैक लागिला एवं 2टा क्लियर हला। चार चार 8 ब्याक लगिजा पर गोटे 1 वर्ष 8टा पेपर ब्याक लगिजा पर मो मन बहुत दुखरे मियमाण हला, बहुत दुखी हो पड़िली। मते मो सांग माने कहंती एत्ते पाठ पढ़ुछु सबु दिन कॉलेज आसुचु तोर जाउची कुआडे, पढ़ा पुआ बोली कहकी मते मो सांगसाथी माने मते चलई छंती। मो सा मते आम मैम सार माने मध्य बुझेले जे अरे तू तो कॉपी करि पारनु, कॉपी काही आनुछु मनरु लेख। सौम्य सार, धीरेन सार,
ମୋତେ ବୁଝେଇଥିଲେ ଯେ ତୁ କପି କରିପାରିବୁନୁ, ତ କପି କରିପାରୁନୁ, ତେଣୁ ଯାହା ଆସୁଛି ମନରୁ ଲେଖ, କାରଣ କପି କରିକି ଲେଖିଲେ ଏବେ ସିନା ଭଲ ମାର୍କ ଆଣିପାରିବୁ ବୋଲି ଭାବୁଛୁ, କିନ୍ତୁ ଭବିଷ୍ୟତରେ ତୋ ଜୀବନ ପ୍ରତି, ତୋ ଭବିଷ୍ୟତ ପାଇଁ ତାହା ଖରାପ ଅଟେ, ଭବିଷ୍ୟତକୁ କପିଟା ଖରାପ ହିଁ ଅଟେ, ମନରୁ ଲେଖ। ପରୀକ୍ଷାର ରେଜଲ୍ଟ ଖରାପ ହେବା, 8ଟା ପେପର ବ୍ୟାକ୍ ଲାଗିଯିବା, ସାଙ୍ଗମାନଙ୍କର ଚଳେଇବା, ଏସବୁ ମୋ ଅନ୍ତରରେ ଅନେକ ଦୁଃଖ ଜାଗ୍ରତ କଲା। ବୁଢ଼ୀମାଙ୍କ ପାଖରେ କାନ୍ଦିଲି, ଅନେକ କାନ୍ଦିବାକୁ ଲାଗିଲି, ମନ ସଦାବେଳେ ଦୁଃଖୀ ରହିଲା। ବାବା ଦୂତିକେଶ୍ୱରଙ୍କ ପାଖରେ ମଧ୍ୟ ଦୁଃଖ ଜଣାଇଲି ଏବଂ ସାରଙ୍କର କଥା, ସାରଙ୍କର ସେଇ ଯେଉଁ ବିବେକପୂର୍ଣ୍ଣ କଥା ଏବଂ ମୋର କପିର ଆଶ୍ରୟ ନେଇଥିବା ମନ, ଉଭୟଙ୍କ ମଧ୍ୟରେ ସତେ ଯେପରି କଳହ ଲାଗିଲା ଏବଂ ନିଶ୍ଚୟ କଲି ଆଜିଠୁ କପି କରିବି ନାହିଁ, ଯାହା ହେଉଛି ହେଉ ମନରୁ ଲେଖିବି। ଠାକୁରଙ୍କର କୃପା ଏବଂ ସାମ୍ପଲ୍ ପେପର କିଣିକି ଆଣିଲି, ନିଜେ ପଢ଼ିବା ପାଇଁ ଚେଷ୍ଟା କଲି, ସାର୍ଙ୍କୁ ଡାଉଟ୍ ପଚାରିଲି। ସେକେଣ୍ଡ ବର୍ଷ ସେମିଷ୍ଟାର ସବୁ ମନରୁ ଲେଖିଲି, ଯାହା ହେଉଛି ହେଇଯାଉ, ଆଉ କପି କରିବିନି, କାହିଁକିନା ମୋ ଦ୍ୱାରା କପି ହେଉନି। ଦୁଇ ଥର ଦୁଃଖ ପାଇଲିଣି, ଦୁଇ ଥର ଫେଲ୍ ହେଲିଣି, ଏବଂ ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଡିପ୍ଲୋମା 3 ବର୍ଷ ମୋର, ଆଉ ମୁଁ ବିଶ୍ୱାସ କରିପାରୁନି ମୋର ସମସ୍ତ ବ୍ୟାଗ କ୍ଲିଅର ହେବା ସଙ୍ଗେ ସଙ୍ଗେ ଯେଉଁ ପରୀକ୍ଷା ମଧ୍ୟ ମୁଁ ଦେଲି ତାହା କ୍ଲିଅର ହେଇଗଲା। ରେଜଲ୍ଟ ବାହାରିଲା ବେଳକୁ ମୁଁ ଜାଣିଲି ପୂର୍ବର 8ଟା ପେପର ଏବଂ ବର୍ତ୍ତମାନର 4ଟା ପେପର, 5, 6, 12ଟା ଯାକ ପେପର କ୍ଲିଅର ହୋଇଯାଇଛି, ଆଉ କୌଣସି ବ୍ୟାକ୍ ଲାଗିନାହିଁ। ତା'ପରଠାରୁ ମୋର ସମସ୍ତ ସେମିଷ୍ଟାର କ୍ଲିଅର ହୋଇଗଲା ଏବଂ କୌଣସି ମଧ୍ୟ ବ୍ୟାକ୍ ଲାଗିଲା ନାହିଁ। ଏହିଭଳି ତୃତୀୟ ବର୍ଷ ମଧ୍ୟ ସମସ୍ତ ପେପର କ୍ଲିଅର ହୋଇଯାଏ ଥରକେ, ଏବଂ ଫାଷ୍ଟ ଡିଭିଜନ ମାର୍କରେ ମୁଁ ଡିପ୍ଲୋମା କୃତିତ୍ୱ ଲାଭ କଲି। ତେଣୁ ମୁଁ ତ ଇଂଲିଶରେ ମୋର ସେତେ ନଲେଜ୍ ନଥିଲା, ତଥାପି ବ୍ୟାକ୍ ସବୁ କିଭଳି କ୍ଲିଅର ହେଲା, ସମସ୍ତ ପେପର କ୍ଲିଅର ହୋଇ ହୋଇ ଚାଲିଲା, ଏହା ପଛରେ ଥିଲା ମୋ ମା ବୁଢ଼ୀମା ଏବଂ ବାବା ଦ୍ୱିତୀୟେଶ୍ୱରଙ୍କର ଆଶୀର୍ବାଦ ଏବଂ ମୋ ସାଙ୍ଗମାନଙ୍କର ଉପହାସ ଯେ ପଢ଼ା ପୁଅ ସବୁଦିନ ପାଠ ପଢ଼ି ଆସୁଛୁ, ତାହେଲେ ଫେଲ୍ କେମିତି ହେଉଛୁ, କେମିତି ଏତେ ବ୍ୟାକ୍ ଲାଗିଯାଉଛି, ଏବଂ ମୋ ଗୁରୁଜୀ ଗୁରୁମା ମୋର ସାର୍ମାନଙ୍କର ସେଇ ମହତ ବାଣୀ, ଯଦି ମୁଁ କପିର ଆଶ୍ରୟ ନେଉଥାନ୍ତି ତାହେଲେ ହୁଏତ ମୁଁ ଡିପ୍ଲୋମାରେ ସମସ୍ତ ପେପର ବ୍ୟାକ୍ ହିଁ ଲାଗୁଥାନ୍ତା। ମନରୁ ଲେଖିଲି, ଭଗବାନଙ୍କ ଉପରେ ଆଶ୍ରିତ ହେଲି, ଭଗବାନଙ୍କୁ ମୋର ସର୍ବସ୍ୱ ସମର୍ପି ଦେଲି, ତାଙ୍କରି ତାଙ୍କୁ ଆଶା ଯିଏ କରିଛି ତା ଆଶା କେବେ ହେଲେ ନିରାଶ ହୁଏନି, ତେଣୁ ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଚେତନାରୁ ଏବଂ ଗୁରୁଜୀ ଗୁରୁମାନଙ୍କର ମହତ ବାଣୀ କାରଣରୁ ମୁଁ ଡିପ୍ଲୋମା ପାସ୍ କରିଲି। ତେଣୁକରି ସେହିଦିନଠାରୁ ମୁଁ ନିଶ୍ଚୟ କଲି ମୋ ଜୀବନ ସାରା ପ୍ରଭୁଙ୍କ ଶ୍ରୀଚରଣରେ କାଟିଦେବି, ତାଙ୍କୁ ଆଶା କରି ରହିବି, କାରଣ ଏ ଜଗତ ଶିବସର୍ତ୍ତାରୁ ଉତ୍ପତ୍ତି ହୋଇ ଶିବସର୍ତ୍ତାରେ ହିଁ ବିଲୀନ ହୋଇଯାଏ, ଏ ଜଗତ ତାଙ୍କରି ଇଚ୍ଛାରେ ଜାତ ହୁଏ, ତାଙ୍କ ଇଚ୍ଛାରେ ସୃଷ୍ଟି ହୁଏ ଏବଂ ତାଙ୍କ ଇଚ୍ଛାରେ ହିଁ ପ୍ରଳୟ ଆସେ, ସେ ଇଚ୍ଛା ନକଲେ ପତ୍ରଟିଏ ମଧ୍ୟ ହଲିବନି, କେବଳ ଇଚ୍ଛା ମାତ୍ରକେ ହିଁ
ସବୁକିଛି ସୃଷ୍ଟି ହୋଇଯାଇଥାଏ ଏବଂ ଇଚ୍ଛା ମାତ୍ର ଏକ ହିଁ ଏ ସୃଷ୍ଟିରେ ପ୍ରଳୟ ଲୀଳା ଆରମ୍ଭ ହୁଏ। ତେଣୁ ସେହି ପରମେଶ୍ୱର ମହାକାଳ ମହାଦେବ ପରମ ପିତାଙ୍କର ଶ୍ରୀଚରଣରେ ମୁଁ ସଦା ଆଶ୍ରିତ। ସେହିଦିନଠାରୁ ମୋର ତାଙ୍କ ପ୍ରତି ଭକ୍ତିଭାବ ଶହେ ଗୁଣିତ ଲକ୍ଷ ଲକ୍ଷ ଗୁଣିତ ହୋଇଯାଇଛି। ଜୟ ମା ବୁଢ଼ୀ ମା, ଜୟ ମହାଦେବ, ହର ହର ମହାଦେବ।